कि ଯନ୍ତ୍ରଣା ସହି ହେଉନି ଆଉ ତା ସହ ଏ ଯୋଉ ହାଡ଼ ଭଙ୍ଗା ଶୀତ। ହେ ଭଗବାନ ଏ ଦୁଃଖରୁ ଟିକେ ପାରି କର। ମତେ ତ ବୟସ ଆସି 80 ବରଷ ହେଲାଣି। ଦେହ ଭଲ ରହୁନି। ମୁଁ ତ ଗୋଟେ ହତଭାଗିନୀ ମାଟିଏ ଯାହାର ଦୁଃଖ ଅସରନ୍ତି। ମୋ ଦୁଃଖ କହିବି କାହାକୁ ଶୁଣିବ କିଏ? ମୋର ଦୁଇଟି ପୁଅ, 2 ଜଣ ଯାକ ଚାକିରିଆ। ଦୁଃଖେ କଷ୍ଟେ 2 ଜଣଙ୍କର ବାହାଘର କରିଦେଲି। ଭାବିଥିଲି 2 ଜଣଙ୍କ ବାହାଘର କରିସାରିଲା ପରେ ପୁଅ ବୋଉ ମିଶି ମୋର ବହୁତ ଯତ୍ନ ସେବା କରିବେ। ହେଲେ ସେ ମତେ ବୋଝ ଆଉ ଅଲଡ଼ା ବୋଲି ଭାବିଲେ। କହିବି ଆଉ କ'ଣ? ମୋ ପୁଅକୁ ମୁଁ 10 ମାସ 10 ଦିନ ଗର୍ଭରେ ରଖି ଏଇ ଦୁନିଆକୁ ଆଣିଥିଲି। ଏଇ ଦିନ ଦେଖିବା ପାଇଁ କେତେ ରାତି ମୁଁ ଅନିଦ୍ରା ନ ହେଇଛି। କେତେ ଆଖିର ଲୁହକୁ ଆଖିରେ ମାରି ଦେହର ଯନ୍ତ୍ରଣା କଷ୍ଟକୁ ଏଇ ଛାତି ତଳେ ଚାପି ପିଲାଙ୍କୁ ମଣିଷ କରିଛି। ହେଲେ ସେ ମତେ ବୋଝ ଆଉ ଅଲଡ଼ା ଭାବିଲେ। ମୋ ପୁଅ ମତେ ଏଇ ବୃଦ୍ଧାଶ୍ରମରେ ଆଣି ଛାଡ଼ି ଦେଇଗଲା। ମୋ ପୁଅ ଖାଲି ନୁହେଁ ଦୁନିଆରେ ହଜାର ପୁଅ ଝିଅ ମାନେ ନିଜ ମା ବାପାଙ୍କୁ ଏଇଭଳି ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଯାଉଛନ୍ତି। ଯିବା ପୂର୍ବରୁ ଭାବୁନାହାନ୍ତି ଯେ ବୃଦ୍ଧ ମା ବାପା ସେଠାରେ କେମିତି ଥିବେ, କେମିତି ଦିନ କାଟୁଥିବେ। ଏହାର କେବଳ ଗୋଟିଏ କାରଣ, ବୃଦ୍ଧ ମା ବାପାଙ୍କର ଯତ୍ନ କିଏ ନବ? ତାଙ୍କୁ ସମୟ କିଏ ଦବ? ଯଦି ବୃଦ୍ଧାଶ୍ରମ ନଥାନ୍ତା ତାହେଲେ ଆମ ବେଳି ବୁଢ଼ା ମାନଙ୍କର କ'ଣ ଯେ ଅବସ୍ଥା ହେଇଥାନ୍ତା ହେ ଭଗବାନଙ୍କୁ ଜଣା। ମୋର ଏଇ ବୃଦ୍ଧାଶ୍ରମ ଶେଷ ଠିକଣା। ଶେଷରେ ମୋ ଦୁଃଖ କଥା ମୁଁ କହିଦେଲି। ମୋର ଏଇ ସମାଜ ପାଇଁ ଗୋଟିଏ ପ୍ରଶ୍ନଟିଏ, ଯଦି ବାପା ମା ବୃଦ୍ଧ ହୋଇଯାଆନ୍ତି ସେମାନେ ପୁଅ ପାଇଁ ବୋଝ ଆଉ ଅଲଡ଼ା ହୋଇଯାଆନ୍ତି? ପ୍ରଶ୍ନ ମୋର ଥିଲା।